ଶାଶୁ ରଖିଦେଲେ 8000 ଟଙ୍କା ଥିଲା। ସେ ଜାଣିନଥିଲେ, ସେ ନ୍ୟୁଜ୍ରେ ଯେମିତି ମାନେ ଲାଷ୍ଟ ଟାଇମ୍ ଦେଖିଲେ କହିଲେ ମୁଁ ରଖିଛି 8000 ଟଙ୍କା। କହିଲେ ହଉ ତାହେଲେ ଦବ, ନେଇକି ଚେଞ୍ଜ କରିଦେବି ଆଉ। ପାଖରେ ସବୁ ବ୍ୟାଙ୍କ ବୁଝିଲି, ମନା କଲେ, କହିଲେ ଭୁବନେଶ୍ୱର ଯାଇକି ହବ। ମୁଁ କହିଲେ ହଉ ତାହେଲେ ଠିକ୍ ଅଛି। ଆଧାର କାର୍ଡ଼ ଆଣିଛି, ବ୍ୟାଙ୍କ ପାସ୍ବୁକ୍ ଆଣିଛି, ଡିପୋଜିଟ୍ କରିବି। ନା ନା, ଶାଶୁଙ୍କୁ ଯାହା ବି ହେଲେ ସିଏ ଘରର ଗୋଟେ ଗାର୍ଡ଼ିଆନ, ସିଏ ତାଙ୍କୁ ତ ଆମେ କିଛି ଦେଉନାହୁଁ, ସିଏ ତାଙ୍କର ଯାହା ବି ନିଜ ରଖିଛନ୍ତି ତାଙ୍କଠୁ ଆମେ କେମିତି ଆଣିବା? ଆମେ ତ ଦେଇପାରୁନାହିଁ ନା ତାଙ୍କୁ, ତାଙ୍କଠୁ ଆଣିବାଟା ଠିକ୍ ନୁହଁ। ନାଇଁ ସବୁ ଦେଇଦେଇଛନ୍ତି। ନା ନା ସେମିତି ନୁହଁ, ସିଏ ସେମିତି ନୁହନ୍ତି। ନା ନା ମୋ ଶାଶୁ ସମସ୍ତଙ୍କଠୁ ଅଲଗା। ନା ସିଏ ମୋ ଶାଶୁ ନୁହଁ କି ମୁଁ ତାଙ୍କ ବୋଉ ନୁହଁ, ସିଏ ମୋ ମା, ମୁଁ ତାଙ୍କ ଝିଅ। ସେମିତି ହେଇଥିଲେ ତ ସେ ଲୁଚେଇକି ରଖିଥାନ୍ତେ, କ'ଣ ନାଇଁ କ'ଣ କରିଥାନ୍ତେ ମୋତେ କହିନି। ସିଏ ଜାଣିନଥିଲେ, ସେ ଜାଣିନଥିଲେ ଯେ ଚେଞ୍ଜ ହେଉଛି କି ବନ୍ଦ ହେଇଯିବ ବୋଲି, ସେ କେବେ ଜାଣିନଥିଲେ। ତ ନାହିଁ, ମୁଁ ତାଙ୍କୁ ବି କିଛି ଜଣାଇ ନାହିଁ କି ସିଏ ବି ମୋତେ କିଛି ଜଣାଇ ନଥିଲେ। ତ ଏବେ ଦେଖିଲେ ଦୁଇ ଦିନ ତଳେ ଯେମିତି ମୋତେ କହିଲେ, ମୁଁ ତ ରଖିଛି 8000 ଟଙ୍କା ଆଉ କ'ଣ କରିବା। ମୁଁ କହିଲି ତାହେଲେ ବାରିଆଡ଼େ ନେଇକି ଥଇଦିଅ ଗଛ, ଦେଖିଲେ ତାହେଲେ ନେଇଆ ମାନେ ନେଇଯା କେଉଁଠି ଚେଞ୍ଜ କରିଦେବୁ ଆଉ। ପାଖରେ ମହାନଦୀ ବିହାର, ନୂଆ ବଜାର ଏସବୁ ମନା କଲେ, ମନା କରିବା ଯେଉଁ ମୁଁ କହିଲି ତାହେଲେ ଭୁବନେଶ୍ୱର ଯିବା, ଚେଞ୍ଜ କରିକି ଆସିବା ନିହାତି ଦରକାର। ବହୁତ ଲୋକ ମାନେ କଟକ ଭୁବନେଶ୍ୱର ବୋଲି ନୁହଁ, ମାନେ ଆମର ସେପଟେ ଅଛନ୍ତି, ଆମ ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁରଠୁ, ମୟୂରଭଞ୍ଜଠୁ ବହୁତ ଲୋକ ଅଛନ୍ତି। ମୋ ରିଲେଟିଭ୍ମାନଙ୍କ କଥା କହୁଛି, ମୋ ରିଲେଟିଭ୍ମାନେ ବି ତିନି ଜଣ ସିଏ ବି ଆସିବେ ଏଇ ଭୁବନେଶ୍ୱର। ସେମାନେ ମୟୂରଭଞ୍ଜରୁ ଦୁଇ ଜଣ ଆସିବେ, ବାଲେଶ୍ୱର ବି ଜଣେ ଆସିବେ। ନିହାତି ନିହାତି ମାନେ ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ଅନୁରୋଧ କରୁଛି, ସିନା ଆମେ ଅଛୁ ବୋଲିକି ଆଉଟ ଅଫ୍ ସର୍ଭିସ୍ ବି ଅଛୁ ବୋଲିକି ପଳେଇ ଆସୁ ଏଠି ପାଖରେ ଅଛୁ ବୋଲି, ତ ସେମାନେ ତ ଡେଲି ଖଟି ଖାଉଛନ୍ତି। ସେମାନେ ନିହାତି ତାଙ୍କମାନଙ୍କ ପାଇଁ ସୁବିଧା କରିବାଟା ସରକାର ନିହାତି ଦରକାର, ଯେ ମାନେ ତାଙ୍କ ଆଖପାଖରେ ଯେଉଁ ବ୍ୟାଙ୍କ ଅଛି ସେଠି ପରମିଶନ ଦେବାଟା ନିହାତି ଦରକାର। 4000 ଟଙ୍କା ଦୁଇଟା ଆଜ୍ଞା ନା, ବ୍ୟାଙ୍କରେ ମୁଁ ମିଷ୍ଟେକ୍ରେ ରହିଯାଇଛି ମୋ ପାଖରେ। ସୁବିଧା ତ କିଛି ହେଇପାରୁନି ଆଉ, ବାଧ୍ୟ ହେଇକି ଲୋକ ଆସୁଛନ୍ତି ଏଠି। 4000 ଟଙ୍କା ଆଜ୍ଞା ବ୍ୟାଙ୍କରେ ଥିଲା ଆଗରୁ, ଦୁଇଟା ବ୍ୟାଙ୍କରେ ଚେଞ୍ଜ କରିଦେଇଥିଲି, ଏ ଦୁଇଟା ମିଷ୍ଟେକ୍ରେ ରହିଯାଇଥିଲା ବ୍ୟାଙ୍କରେ, ଯେହେତୁ ନେଲେନି ବାଧ୍ୟ ହେଇକି ଏଠିକି ଆସିଲି ଆଉ। 45 ମିନିଟ୍ 50 ମିନିଟ୍ ଆଜ୍ଞା। ଏ ଟିଭିରେ ଦେଖିକି ଖବର ପାଇଲୁ, ଆଉ ବ୍ୟାଙ୍କ ନେବନି, RBI ନେବନି। ହଁ ହେଉଛି ତ, ଲୋକ ତ ନେଇକି ଯାଉଛନ୍ତି, ପଇସାଟା ସବୁବେଳେ କ'ଣ ଆଉ ଓପନ୍ ରହିକି କେଉଁଠି ଭିତରେ ବି କେହି ରଖିଦେଇପାରନ୍ତି, ସେମିତି ମିଷ୍ଟେକ୍ ଗୋଟେ ବହି ଭିତରେ ରହିଯାଇଥିଲା। ମୁଁ ନିଜେ ମୋର କଣ୍ଟ୍ରାକ୍ଟର ଆଜ୍ଞା। 20000 ଖଣ୍ଡେ ଆସିଛି ନାଇଁ, ବ୍ୟାଙ୍କ ବାଲା ମନା କଲେ ତ ସେଥିପାଇଁ ଆସିଲି, କହିଲେ ହେବନି ଏଇଠି ଆଉ ଡେଟ୍ ପଡ଼ିଲାଣି। RBI କହିଲେ ନାଇଁ, 20000 ଅଛି ଏବେ ବର୍ତ୍ତମାନ। ନା ଘଣ୍ଟାଏ ଘଣ୍ଟେ ଡକ୍ୟୁମେଣ୍ଟ, ପାନ୍ କାର୍ଡ଼ ଆଉ ପାସ୍ବୁକ୍ ଗୁଡ଼ା ଆଉ ଏତେଟା ଆଣୁଛି, ଆଧାର କାର୍ଡ଼। ନାଇଁ ଆମେ ଜାଣିଥିଲୁ, ଘର ଲୋକ ଜାଣିନଥିଲେ ମୁଁ ବାହାରେ ରହିବାର। ଘରକୁ ଆସିଲା ପରେ ତାଙ୍କେ ମୁଁ ଯେତେବେଳେ ଜାଣିଲି ଅଛି ହେଲି, ଆସିବାକୁ ପଡ଼ିଲା ବାଧ୍ୟ। ଡିପୋଜିଟ୍ କରି ଯିବା, ସେ ତ କହି ହେବନି, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି, ଦେଖେ କ'ଣ। କାଲି ଆଉଥରେ ଆସିବାକୁ ପଡ଼ିବ ପୋଲସର। ହଁ ପୋଲସର ପୁଣି ପଳେଇଯିବି, ପୁଣି ଆସିବାକୁ ପଡ଼ିବ। 170 କିଲୋ 160 କିଲୋମିଟର ହବ, ଦେଖିବା କ'ଣ କରିବା। ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନ୍ଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା, ଏବଂ
3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି, ଯଥାଶୀଘ୍ର ଆସନ୍ତୁ ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡ଼େଇ ଗଲେ ଏବଂ ବେତନଟି ହାଟ ଛକ।